ସମ୍ପୂର୍ଣ୍ଣ ସକ୍ଷମ। କଳାକାରଙ୍କ ତୁଳନାରେ କୌଣସି ଗୁଣରେ କମ୍ ନୁହନ୍ତି ବିପିନ ବିହାରୀ ଚୌଧୁରୀ ମୁକ ଓ ବଧିର ବିଦ୍ୟାଳୟର ଏହି ଛାତ୍ରଛାତ୍ରୀ। ନଡ଼ା କାଦୁଅ ମାଟି ଓ ପାଣିରେ ଭକ୍ତି ଅର୍ଘ୍ୟ ଢାଳି ଗଢ଼ୁଛନ୍ତି ବୁଦ୍ଧିଦାୟକଙ୍କ ମୂର୍ତ୍ତି। ପ୍ରତ୍ୟେକ ବର୍ଷ ଏହି ସ୍କୁଲ ଛାତ୍ରଛାତ୍ରୀ ସିନିୟରଙ୍କ ତତ୍ତ୍ୱାବଧାନରେ ନିର୍ମାଣ କରନ୍ତି ଗଣେଶ ଓ ସରସ୍ୱତୀ ମୂର୍ତ୍ତି ଆଉ ପୂଜା ମଧ୍ୟ କରିଥାନ୍ତି। ଖାଲି ମୂର୍ତ୍ତି ଗଢ଼ା ନୁହେଁ, ପୂଜା ସାଜସଜ୍ଜା ବି ନିଜେ ନିଜେ କରିଥାନ୍ତି। ପାଖେଇ ଆସିଲାଣି ପୂଜା, ତେଣୁ ଗଣେଶଙ୍କ ମୂର୍ତ୍ତିକୁ ଶେଷ ସ୍ପର୍ଶ ଦେଉଛନ୍ତି ଛାତ୍ରଛାତ୍ରୀ। ଚାଲିଛି ରଙ୍ଗ କାମ, ନିଜ ଉଦ୍ୟମରେ ପୂଜା ଆୟୋଜନକୁ ନେଇ ପିଲାଏ ବହୁତ ଖୁସ୍। ନିଜେ ତିଆରି କରୁଛନ୍ତି, ଶୁଣିପାରୁନାହାନ୍ତି, ମାଟି ଆଣିଛନ୍ତି, ତାପରେ ସମସ୍ତେ ମିଶିକି ଏକାଠି ବସିକି ରଙ୍ଗ ଲଗାଉଛନ୍ତି। ରଙ୍ଗ ଲଗାଇଲା ପରେ ଗଣେଶଙ୍କୁ ପୂଜା କଲାବେଳେ ମୁଣ୍ଡିଆ ମାରୁଛନ୍ତି ଏବଂ ଅନ୍ୟ ପିଲାମାନଙ୍କୁ ସାଙ୍ଗମାନଙ୍କୁ ଆଣିକି ଧରିକି ସେମାନେ କରୁଛନ୍ତି। ନିଜେ ମୂର୍ତ୍ତି ଗଢ଼ିବାରୁ ପିଲାଙ୍କ ମଧ୍ୟରେ ସୃଜନଶୀଳତାର ବିକାଶ ହୋଇଥାଏ, ଏହା ସହ ସ୍ୱଳ୍ପ ବ୍ୟୟରେ ପିଲାମାନେ ସମସ୍ତ ପୂଜା ଖର୍ଚ୍ଚ ତୁଲାଇଥାନ୍ତି। ତେଣୁ ଶିକ୍ଷାର୍ଥୀଙ୍କ ଏହି ଉଦ୍ୟମକୁ ସବୁବେଳେ ପ୍ରୋତ୍ସାହିତ କରିଥାନ୍ତି ବିପିନ ବିହାରୀ ଚୌଧୁରୀ ମୁକ ବଧିର ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ। ପିଲାଏ ସରସ୍ୱତୀ ପୂଜା ସମୟରେ ବିଦ୍ୟାଦାତ୍ରୀଙ୍କ ମୂର୍ତ୍ତି ବି ନିଜେ ଗଢ଼ିଥାନ୍ତି। ବର୍ଷ ବର୍ଷ ଧରି ସ୍କୁଲରେ ଏହି ପରମ୍ପରା ରହିଛି। ବଡ଼ ସାନ ସଭିଏଁ ଏକାଠି ହୋଇ ମୂର୍ତ୍ତିଙ୍କୁ ଦିଅନ୍ତି ପୂର୍ଣ୍ଣ ଆକାର ଆଉ ନିଜ କଳାଚାତୁରୀକୁ ଦେଇଥାନ୍ତି ପ୍ରକୃତ ରୂପ। ଖାଲି ଶିକ୍ଷାଗତ ଯୋଗ୍ୟତା ନୁହେଁ, ନିଜ କଳା ନୈପୁଣ୍ୟତା ଜରିଆରେ ଛାତ୍ରଛାତ୍ରୀ ଭବିଷ୍ୟତରେ ସ୍ୱାବଲମ୍ବୀ ହେବା ସହଜ ହେବ ବୋଲି ଆଶା ରଖିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଆଜି ବି ଆମର କେହି ଚିତ୍ର ଶିକ୍ଷକ ନାହାନ୍ତି, କିନ୍ତୁ ତଥାପି ତାଙ୍କର ସେଇ ଯେଉଁ କଳାକୁ ପରିପ୍ରକାଶ କରିବା ପାଇଁ ବହୁ ଉତ୍ସାହର ସହିତ ସେମାନେ ପ୍ରାୟ 15 ଦିନ ଆଗରୁ ବା 20 ଦିନ ଆଗରୁ ଏଇ କାର୍ଯ୍ୟକ୍ରମକୁ ଆରମ୍ଭ କରିଥାନ୍ତି ଏବଂ ମୂର୍ତ୍ତିର ରୂପ ଦେଇଥାନ୍ତି, ରଙ୍ଗ ଦେଇଥାନ୍ତି ଆଉ ଅତି ଆଗ୍ରହର ସହିତ ଅତି ଭକ୍ତିଭାବରେ ପୂଜା ବି କରିଥାନ୍ତି। ଗଣେଶ ଚତୁର୍ଥୀ ବି ସବୁଠି ପ୍ରସ୍ତୁତ ଚାଲିଥିବା ବେଳେ କାରିଗରମାନେ ତିଆରି କରିଥାନ୍ତି ଗଣେଶଙ୍କ ମୂର୍ତ୍ତି, କିନ୍ତୁ ରାଜଧାନୀରେ ଏମିତି ବି ଏକ ସ୍କୁଲ ଅଛି ଯେଉଁଠିକି ଛାତ୍ରଛାତ୍ରୀମାନେ ନିଜ ହାତରୁ ତିଆରି କରି ଗଣେଶଙ୍କ ମୂର୍ତ୍ତି ଏବଂ ପୂଜା କରିଥାନ୍ତି। ଆଉ ସେ ସ୍କୁଲ ହେଉଛି ଭୁବନେଶ୍ୱର ଥିବା BBC ବଧିର ସ୍କୁଲ। ଏଠି ଶ୍ରବଣବାଧିତ ପିଲାମାନେ ନିଜ ହାତରୁ ଗଣେଶଙ୍କ ମୂର୍ତ୍ତି ତିଆରି କରିଥାନ୍ତି ଏବଂ ଗଣେଶ ଚତୁର୍ଥୀ ଦିନ ଏହାକୁ ପୂଜା କରନ୍ତି। ଆଉ ଏଥିପାଇଁ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଗଣେଶଙ୍କ ମୂର୍ତ୍ତି, ଆଉ ଏବେ ପ୍ରସ୍ତୁତ ଅଛନ୍ତି ଛାତ୍ରଛାତ୍ରୀମାନେ ବେଶ ଉତ୍ସାହ ସହିତ ପାଳନ କରିବେ ଏହି ପର୍ବକୁ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରଫୁଲ୍ ସିଆଳଙ୍କ ସହ ରଶ୍ମିତା ଦାସ, ETV News।